ଜଗନ୍ନାଥ 5 ଦିନ ହେଲା ଗଲେଣି। କହିଥିଲେ ହେଇ ଆସୁଛି, କିନ୍ତୁ ଏଯାଏଁ ଦେଖା ନାହିଁ। ଗଲା ବେଳକୁ ଖାଲି କଳମ ଶାଗ ଆଉ ଚାଉଳ ମୁଠେ ଦେଇ ଯାଇଥିଲେ। ଆଜି ରଥଯାତ୍ରା ସିରିଜରେ ଆମେ ହେରା ପଞ୍ଚମୀ ବା ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଝଗଡ଼ା ବିଷୟରେ କଥା ହେବା। ମା ଲକ୍ଷ୍ମୀ ରାଗିକି ପଞ୍ଚମ ହେଲେଣି। ମା ବିମଳା, ଯେ ତନ୍ତ୍ର ଜଗତର ଆରାଧ୍ୟ ଦେବୀ, ତାଙ୍କଠୁ ମୋହଚୂର୍ଣ୍ଣ ବା ଯାହାକୁ କାହା ସାମ୍ନାରେ ବି ପକେଇ ଦେଲେ ସେ ମୋହରେ ପଡ଼ିଯିବ, ତାକୁ ନେଇ ଜଗନ୍ନାଥଙ୍କୁ ରାତିରେ ଖୋଜିବାକୁ ଗଲେ। ଖୋଜି ଖୋଜି ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ନନ୍ଦିଘୋଷକୁ ଦେଖି ପଚାରିଲେ, "ଓଇ, ତୋ ପ୍ରଭୁ କୁଆଡ଼େ ଗଲେ?" ବିଶ୍ୱସ୍ତ ରଥ ମାଙ୍କୁ କିଛି କହିଲା ନାହିଁ। ମା ଆହୁରି ରାଗିଲେ। ରାଗିକି ରଥର କାଠ ଖଣ୍ଡେ ଭାଙ୍ଗିଦେଲେ। ଆଖପାଖ ଖୋଜି ଯେତେବେଳେ ଲକ୍ଷ୍ମୀ ମା ଯାଇ ମନ୍ଦିର ଭିତରେ ପହଞ୍ଚନ୍ତି, ଦେଖିଲେ କି ତିନି ଠାକୁର ସେଠି ଧୂପ, ଦୀପ ଏବଂ ଭୋଗର ମଜା ନେଉଛନ୍ତି। ଏହା ଦେଖି ଲକ୍ଷ୍ମୀ ମା ରାଗିକି ଯାଇ ମନ୍ଦିର ବାହାରେ ବସିଲେ। ସେବକମାନେ ତାଙ୍କୁ ପଣା, ପାଣି ଏବଂ କାକରା ଭୋଗ ଖାଇବାକୁ ଦେଲେ। ମାଙ୍କର ରାଗ ଟିକେ ଶାନ୍ତ ହେଇଗଲା, କିନ୍ତୁ ଆସିଲା ବେଳେ ମା ମୋହଚୂର୍ଣ୍ଣରୁ ଟିକେ ପକେଇ ଦେଇ ଆସିଲେ। ତନ୍ତ୍ର ତାର କାମ କରିଲା। ଜଗନ୍ନାଥଙ୍କର ମନ ଆଉ ଗୁଣ୍ଡିଚା ଘରେ ଲାଗିଲା ନାହିଁ। ତା ପରଦିନ ମାନେ ଷଷ୍ଠୀରେ ରଥକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯାହାକୁ ଆଜି ଆମେ ଦକ୍ଷିଣ ମୋଡ଼ ନାଁରେ ବି ଜାଣନ୍ତି। ଏମିତି ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ ଗ୍ୟାପ୍ ହେଲେ ଝଗଡ଼ା ହୁଏ, ତେଣିକି ସେ ଜଗନ୍ନାଥ ହୁଅନ୍ତୁ କି ମା ଲକ୍ଷ୍ମୀ। ଜାଣି ରଖନ୍ତୁ କି ଲକ୍ଷ୍ମୀ ମାଙ୍କର ରାଗ ଏଯାଏଁ ବି ଶାନ୍ତ ହେଇନାହିଁ। ହେଲେ ହବ କେମିତି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଫଲୋ କରିବାକୁ ଭୁଲିବେନି।